ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ସୀତାରାମ ଆଚାର୍ଯ୍ୟଙ୍କ ପରି ନେତୃତ୍ୱ ବିରଳ ଏବଂ ଆମେ କେହି ଆଶା କରିନଥିଲୁ ଯେ ଏ ସାମାନ୍ୟ ଏକ ରୋଗରେ ସେ ଆମଠୁ ଚାଲିଯିବେ ଏବଂ ସିଏ ଚାଲିଯିବା ତାଙ୍କ ପରିବାର ପାଇଁ ଯେତିକି କ୍ଷତି ହେଇନାହିଁ, ବିଶେଷ ଭାବରେ ଭାରତବର୍ଷର ରାଜନୀତି ପାଇଁ ବିଶେଷ କ୍ଷତିକାରକ ହେଇଛି। ସେଇ ଦୃଷ୍ଟିରୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସୀତାରାମ ଆଚାରୀ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ତୁମେ ରାଜନୀତି ଆରମ୍ଭ କରିଥିଲ, 1952ରୁ ଜନ୍ମଗ୍ରହଣ କରି 2024 ପର୍ଯ୍ୟନ୍ତ, 72 ବର୍ଷ ପର୍ଯ୍ୟନ୍ତ ତୁମେ ସଂଘର୍ଷ କରି ସମାଜର ଏକ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ତୁମେ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇଥିଲ ଏବଂ ସମାଜରୁ ଜାତିବାଦ ଏବଂ ତତ୍ସହିତ ମଧ୍ୟ ଯେଉଁ ରହିଛି ସାମ୍ପ୍ରଦାୟିକବାଦ ଲୋପ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଥିଲା, ସେ କାର୍ଯ୍ୟକ୍ରମକୁ ଆଉ ଆପଣଙ୍କ ଗଲା ପରେ ଯେଉଁଭଳି ଭାବରେ ହେବା କଥା, ଆଉ ଆମେ ଆଶା କରୁଛୁ ଦଳମତ ନିର୍ବିଶେଷରେ ଆପଣଙ୍କ ସହିତ ଯେଉଁମାନେ ଜଡ଼ିତ, ଆପଣଙ୍କ ଆଦର୍ଶ ସହିତ ଯେଉଁମାନେ ସମ୍ପୃକ୍ତ, ସେମାନେ ଏକାଠି ହେଇ ବିରୋଧୀ ସରକାର, ଏକ ସାମ୍ପ୍ରଦାୟିକ ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆମକୁ ଆଶୀର୍ବାଦ କରନ୍ତୁ, ଶକ୍ତି ଦିଅନ୍ତୁ। ମୁଁ ଦିବ୍ୟ ସିଂ ନାୟକ, ସିପିଆଇଏମ୍ର ଭଦ୍ରକ ଜିଲ୍ଲା ସମ୍ପାଦକ। କ'ଣ କହିବେ, ଆଜି ମାର୍କ୍ସବାଦୀ କମ୍ୟୁନିଷ୍ଟ ନେତା ସ୍ୱର୍ଗୀୟ ସୀତାରାମ ଆଚାର୍ଯ୍ୟଙ୍କର ଆଜି ଶ୍ରଦ୍ଧାଞ୍ଜଳି ସଭା ଆଜି ଭଦ୍ରକଠାରେ କରାଯାଇଛି, କ'ଣ? ଆପଣ ଭଲ ଭାବରେ ଜାଣିଛନ୍ତି, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ସର୍ବଭାରତୀୟ ସାଧାରଣ ସମ୍ପାଦକ ଏବଂ ମାର୍କ୍ସବାଦ ଦର୍ଶନର ବରିଷ୍ଠ ଚିନ୍ତାନାୟକ ଏବଂ ବେଷ୍ଟ ପାର୍ଲାମେଣ୍ଟାରିଆନ୍ ହିସାବରେ ପୁରସ୍କାର ପାଇଥିବା, ଭାରତବର୍ଷ ଏବଂ ବିଶ୍ୱରେ ବହୁ ପରିଚିତ ବାମପନ୍ଥୀ ଗଣତାନ୍ତ୍ରିକ ଆନ୍ଦୋଳନର କର୍ଣ୍ଣଧାର ସାଥୀ ସୀତାରାମ ୟେଚୁରୀଙ୍କର ସେପ୍ଟେମ୍ବର ମାସ 12 ତାରିଖରେ ଦେହାନ୍ତ ହୋଇଥିବାରୁ ଆଜି ଭଦ୍ରକ ଜିଲ୍ଲା କେନ୍ଦ୍ରରେ ଏକ ଯେଉଁ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ। ସାଥୀ ସୀତାରାମ ୟେଚୁରୀ ଛାତ୍ର ଜୀବନରୁ ଜେଏନ୍ୟୁରେ ତିନିଥର ସଭାପତି ଭାବରେ ଛାତ୍ର ସଂସଦକୁ ନିର୍ବାଚିତ ହୋଇଥିଲେ। ପାର୍ଲାମେଣ୍ଟରେ 2005ରୁ 17 ପର୍ଯ୍ୟନ୍ତ ପାର୍ଲାମେଣ୍ଟ ସଦସ୍ୟ ଭାବରେ ସେ ପଶ୍ଚିମବଙ୍ଗଳାରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଏବଂ ଧାରାବାହିକ ଭାବରେ ଜଣେ ଅଦ୍ୱିତୀୟ ସଂସ୍କୃତି ପ୍ରେମୀ ମଣିଷ ଏବଂ ଜଣେ ନିଷ୍ଠାପର ଲେଖକ ଏବଂ ଜଣେ ସଂଗ୍ରାମୀ ନେତା ହିସାବରେ ସମଗ୍ର ଭାରତବର୍ଷର ମେହନତି ମଣିଷ, ଚାଷୀ, ମୂଲିଆ, ଶ୍ରମିକ, ମହିଳାମାନଙ୍କର ସମସ୍ତ ଦାବିକୁ ଉତ୍ଥାପନ କରିବାଠୁ ଆରମ୍ଭ କରି ଦେଶରେ, ଭାରତବର୍ଷରେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସରକାର ଅଛି, ଦେଶରେ ଯେପରି ଭାବରେ ଧର୍ମନିରପେକ୍ଷତାକୁ ଶକ୍ତି, ଧର୍ମନିରପେକ୍ଷତା ଉପରେ ଆକ୍ରମଣ ଆଣୁଛି, ଗଣତନ୍ତ୍ର ଉପରେ ଆକ୍ରମଣ ଆଣିଛି, କଥା କହିବାର ଅଧିକାର ଉପରେ ଆକ୍ରମଣ ଆଣିଛି, ଦରଦାମ ବୃଦ୍ଧି ଘଟାଉଛି, ସାଧାରଣ ଜାତୀୟ ସମ୍ପତ୍ତିକୁ ଆଦାନୀ ଆମ୍ବାନୀ ପାଖରେ ବନ୍ଧା ଦେଉଛି, ତା ବିରୁଦ୍ଧରେ ଜୋରଦାର ଲଢ଼େଇ କରିବା ପାଇଁ ସେ ଯେଉଁ ସଂଘର୍ଷ ଏବଂ ସଂଗ୍ରାମ କରିଥିଲେ ଏବଂ ଭାରତବର୍ଷରେ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ରାଜନୈତିକ ଶକ୍ତିକୁ ମିଳିତ ଭାବରେ ସଂଗଠିତ ରୂପ ଦେବାର ଯେଉଁ ନିପୁଣତା ତାଙ୍କ ପାଖରେ ଥିଲା, ତାଙ୍କର ବିଦାୟ ସବୁଠୁ ଏକ କ୍ଷତି ଘଟିଛି ଭାରତବର୍ଷର 140 କୋଟି ଲୋକଙ୍କ ପାଇଁ, ଧର୍ମନିରପେକ୍ଷତା ଉପରେ ବିଶ୍ୱାସ କରୁଥିବା ମଣିଷ ପାଇଁ, ଗଣତନ୍ତ୍ରକୁ ବିଶ୍ୱାସ କରୁଥିବା ମଣିଷ ପାଇଁ। ତେଣୁ ତାଙ୍କର ସେଇ ଚିନ୍ତା ଚେତନା କାର୍ଯ୍ୟକୁ ଆମେ ପୂରଣ କରିପାରିଲେ ତାହା ହିଁ ହେବ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।